ପୁଣ୍ୟତୟା ବୈତରଣୀ ନଦୀର ସ୍ୱତୀଘାଟରେ ସାନ୍ତାଳ ସମ୍ପ୍ରଦାୟର ସମୂହ ଅସ୍ଥି ବିସର୍ଜନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡର ସ୍ୱାତୀଘାଟଠାରେ ସାନ୍ତାଳ ସମ୍ପ୍ରଦାୟର ସମୂହ ଅସ୍ଥି ବିସର୍ଜନ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସାନ୍ତାଳୀ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଏହି ଅସ୍ଥି ବିସର୍ଜନରେ ସାମିଲ ହୋଇ ନିଜ ପରିବାରର ଅସ୍ଥିକୁ ବିସର୍ଜନ କରିଥିଲେ। ସାନ୍ତାଳ ପରିବାରର କେହି ନିଧନ ହେଲେ ତାଙ୍କ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କଲେ ମୃତ ବ୍ୟକ୍ତି ଜଣକ ମୋକ୍ଷ ପ୍ରାପ୍ତି ପାଇଥାଏ ବୋଲି ବିଶ୍ୱାସ ରଖିଥାନ୍ତି। ତେବେ ସମସ୍ତଙ୍କ କ୍ଷେତ୍ରରେ ତାହା ସମ୍ଭବ ନୁହେଁ, କାରଣ ଗଙ୍ଗାରେ ଯିବା ଏବଂ ଅସ୍ଥି ବିସର୍ଜନ କରିବା ବ୍ୟୟବହୁଳ। ସେଥିପାଇଁ ଗୋଟିଏ ଗରିବ ପରିବାର ପାଇଁ ଏହା ସମ୍ଭବପର ହୋଇନଥାଏ। ଏଣୁ ଲୋକେ ପ୍ରତ୍ୟେକ ବର୍ଷ ପୁଣ୍ୟତୟା ବୈତରଣୀ ନଦୀର ସ୍ୱାତୀଘାଟରେ ଆସି ନିଜ ନିଜର ଆତ୍ମୀୟଙ୍କ ଅସ୍ଥି ବିସର୍ଜନ କରି ମୋକ୍ଷ ପ୍ରାପ୍ତି ପାଇଁ ପୂଜା ଅର୍ଚ୍ଚନା କରି ତିଳ ତର୍ପଣ ଅର୍ପଣ ସ୍ୱରୂପ ମାରଙ୍ଗବୁରୁ ମନ୍ଦିର ଦର୍ଶନ କରି ପରିବାରର ମଙ୍ଗଳ ମନାସିଥାନ୍ତି। ଚଳିତ ବର୍ଷ ସମୁଦାୟ 1216 ଜଣଙ୍କ ଅସ୍ଥି ବିସର୍ଜନ ହୋଇଥିବାର ସୂଚନା ମିଳିଛି। ହେଲେ ଜନସମାଗମକୁ ଦୃଷ୍ଟିରେ ରଖି ପରିବେଶ ସ୍ୱଚ୍ଛ ନଥିବାରୁ ଲୋକେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ମୁଁ ଆଜି ଦାମୋଦରଠାରେ ଚାଲିଥିବା ଆମର ପାରମ୍ପରିକ କାର୍ଯ୍ୟକ୍ରମ, ଯେଉଁ ସାନ୍ତାଳୀ ଭାଇମାନଙ୍କର ପ୍ରତ୍ୟେକ ବର୍ଷ ଚାଲିଥିବା ମାନେ ଅସ୍ଥି ବିସର୍ଜନ ଠାରେ ଆଜି ପହଞ୍ଚି ମାନେ ବହୁତ ଲୋକଙ୍କର ଗହଳି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏମିତି ପ୍ରତ୍ୟେକ ବର୍ଷ କେମିତି ଆଗକୁ ଭଲ ଭାବରେ ହେଇପାରିବ, ସେ ଦିଗରେ ଆମେ ସମସ୍ତେ ଏକ ହେଇ ଏ କାର୍ଯ୍ୟକ୍ରମଟିକୁ ସଫଳ କରିବା। ଆଉ ଯାହା ବି କିଛି ଆମର ଏଠି ଅସୁବିଧା ଅଛି, ମୁଁ ଚେଷ୍ଟା କରିବି ଆମ ବ୍ଲକ ତରଫରୁ ଯେମିତି ମାନେ ସୁବିଧା ହେଇପାରିବ, ସେ ଦିଗରେ ମୁଁ ନିହାତି ଭାବରେ କମିଟିକୁ ମୁଁ ନିହାତି ଭାବେ ସହଯୋଗ କରିବି। କାର୍ଯ୍ୟକ୍ରମ ଯାହା ହଉ ମାରାଙ୍ଗବୁରୁଙ୍କ ଦୟାରେ ବହୁତ ସୁରୁଖୁରୁରେ ଚାଲିଛି ଆଉ ଆମର ଆଶା ଅଛି ଚାଲି ରହିବ। ଏହା ଆମର ବିଗତ ବର୍ଷର ଏଇଟା ଗୋଟେ ଆମର ଆଦିବାସୀମାନଙ୍କର ଇତିହାସ। ଏଇଟା ଏ ଇତିହାସ ହେଉଛି ଆମର ଅସ୍ଥି ବିସର୍ଜନ ପର୍ବ। ଏ ଅସ୍ଥି ଆମର ଯେତେ ପୂର୍ବରୁ ମରିଥାନ୍ତି, ଆଜି ତାଙ୍କୁ ଅସ୍ଥି ବିସର୍ଜନ କରାଯାଏ। ଏହି ଗଙ୍ଗା ଜଳ ଭାବେ ଏହାକୁ ଆମେ ନାମିତ କରିଛୁ ଭୀମକୁଣ୍ଡକୁ। ଏହା ଯାହା ଯେହେତୁ ଗଙ୍ଗାର ସଂଯୋଗ ହେଇଛି ଆଉ ଆମର ଆଦିବାସୀମାନଙ୍କର ବିଶ୍ୱାସ ଅଛି ଯେ ଆଦିବାସୀମାନେ ଜଳରୁ ହିଁ ତାଙ୍କର ଆତ୍ମା ସୃଷ୍ଟି ହେଇଥିଲା ବୋଲି, ଯାହା ସାଇନ୍ସ ବି ସେହା କୁହେ। ତେଣୁ ଜଳରୁ ଆତ୍ମା ହେଇଥିବାରୁ ତାକୁ ଶେଷ ସମୟରେ ଜଳରୁ ହିଁ ବିସର୍ଜନ କରାଯାଏ ଏବଂ ମାରାଙ୍ଗବୁରୁ ପାଖରେ ଆମର ହିରଲେ କରାଯାଏ। ମାରାଙ୍ଗବୁରୁ ଅସ୍ଥି ବିସର୍ଜନ ସ୍ଥଳୀକୁ ଆସିଥିଲି। ଏଠାରେ ଦେଖିଲି 50,000 ପର୍ଯ୍ୟଟକ ତଥା ଅସ୍ଥି ବିସର୍ଜନକାରୀ ଅସ୍ଥି ବିସର୍ଜନ କରୁଛନ୍ତି। ଜନସମାଗମ ଦୃଷ୍ଟିରୁ ଏ ଜାଗା ସେଭଳି ଏତେ ପରିଷ୍କାର ପରିଚ୍ଛନ୍ନ ହୋଇପାରିନାହିଁ ଏବଂ ତା'ର ଉନ୍ନତିକରଣ ହୋଇପାରିନାହିଁ। ତେଣୁ ପର୍ଯ୍ୟଟନ ବିଭାଗକୁ ମୁଁ ଏଠି ଅନୁରୋଧ କରୁଛି, ସେମାନେ ଏଇ ମାରାଙ୍ଗବୁରୁକୁ ଯେମିତି ସେମାନେ ଦେଖିବେ ଏବଂ ପଦକ୍ଷେପ ନେବେ, ଏହାର ଉନ୍ନତିକରଣ ହେବ। ଏବଂ ଭୀମକୁଣ୍ଡରୁ ଯେଉଁ ରାସ୍ତା ଆରପଟୁ କେନ୍ଦୁଝରରୁ ବୋରିଂକୁ ଆସିଛି, ସେ ରାସ୍ତାର ଉନ୍ନତିକରଣ ବର୍ତ୍ତମାନ ସୁଦ୍ଧା ଅଧାପନ୍ତରିଆ ରହିଯାଇଛି। ସେ ରାସ୍ତା ଯଦି ମାରାଙ୍ଗବୁରୁରୁ ଆମର ବଡ଼କୁଣ୍ଡକୁ ସଂଯୋଗ କରାଯିବ, ତାହେଲେ ଆହୁରି ପର୍ଯ୍ୟଟକମାନଙ୍କର ସମାଗମ ଭଲ ହେବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।